ଏ ବୈଶାଖ ମାସର ପଞ୍ଚମ ପାଳି ମଙ୍ଗଳବାର ପଞ୍ଚମ ପାଳି। ଆଜି ମାଙ୍କ ପାଖରେ ଆମେ ଆସି ପହଞ୍ଚିଛେ କାକଟପୁର ମା ଅଧିଷ୍ଠାତ୍ରୀ ଦେବୀ ମା ମଙ୍ଗଳାଙ୍କ ପାଖରେ। ତାଙ୍କ ପୂଜକ ଏଠି ବସିଛନ୍ତି। ମାଙ୍କ ରୀତିନୀତି କଣ ହେଇଥିଲା, ଆଜି ପଞ୍ଚମ ପାଳିରେ କଣ ସବୁ ନୀତି ନିୟମ ଥିଲା, ସେ ସମ୍ପର୍କରେ ମୁଁ ସୂଚନା ଦେବି। ଜୟ ମା ମଙ୍ଗଳା। ମୋ ନାଁ ସୂର୍ଯ୍ୟ ନାରାୟଣ ପଣ୍ଡା, ମାଙ୍କର ମୁଖ୍ୟ ପୂଜା ପଣ୍ଡା। ଆଜି ମାଙ୍କର ପବିତ୍ର ଝାମୁ ଯାତ୍ରା। ପବିତ୍ର ଝାମୁ ଯାତ୍ରା ହଉଛି ମାଙ୍କର ଜନ୍ମଦିନ। ମାଙ୍କର ଘଣ୍ଟ ଘଣ୍ଟ ନିଆଁ ନାଚନ୍ତି। ମାଙ୍କର ହଉଛି 5 ଅବକାଶ 3 ଧୂପ କରାଯାଏ। ଗୋଟେରୁ ମାଙ୍କର ପହଡ ଖୋଲା ହେଇଥିଲା। ପହଡ ଖୋଲା ସରିଲା ପରେ ମାଙ୍କୁ ମଙ୍ଗଳ ଆଳତି କରାଯାଇଥିଲା। ମଙ୍ଗଳ ଆଳତି ସରିଲା ପରେ ମାଙ୍କୁ ମାଘ ସ୍ନାନ କରାଯାଇଥିଲା। ସ୍ନାନ ସରିବା ପରେ ମାଙ୍କର ପ୍ରଥମ ଧୂପ ହେଇଥିଲା, ଯୋଉ ଅନ୍ନ, ଖେଚୁଡ଼ି, ଡାଲି, ତରକାରୀ, ଭଜା ମାଙ୍କର ପ୍ରସାଦ ହେଇଥିଲା। ମାଙ୍କ ସରିଲା ସର୍ବସାଧାରଣ ଦର୍ଶନ ନିମନ୍ତେ 5ଟା ବେଳକୁ ଖୋଲିଥିଲା। ଠିକ ମାଙ୍କର ଘଣ୍ଟ ପାଟୁଆ ଯେ ମାଙ୍କର ଆଜ୍ଞାମାଳ ନେଇ ଠିକ ଗୋଟେ ବେଳକୁ ମାଙ୍କର ଆଜ୍ଞାମାଳ ନେଇକିରି ନିମା ନିଆଁରେ ବିଜେ କରିଥିଲେ। ବିଜେ ସରିଲା ପରେ ମାଙ୍କର ସେକେଣ୍ଡ ଧୂପ ଅନ୍ନ ଧୂପ ପାଳନ କରାଯାଇଥିଲା, ପୂଜା କରାଯାଇଥିଲା। 3ଟା ବେଳକୁ ମାଙ୍କର ସାଧାରଣ ଡାଲି, ବେସର, ଖଟା, କ୍ଷୀରି ଆଉ ଭଜା ମାଙ୍କ ପାଖରେ ପ୍ରସାଦ ଭାବେ ସମର୍ପଣ କରାଯାଇଥିଲା। ଲାଷ୍ଟ ଧୂପ ଭଣ୍ଡ ମାଙ୍କର ଅବକାଶ ଭଣ୍ଡ ଧୂପ କରାଯାଇଥିଲା। ସେଇ ଭଣ୍ଡ ଧୂପ ସରିବା ପରେ ମାଙ୍କର ପହଡ ପଡିଥିଲା। 6ଟା 15ରେ ମାଙ୍କର ସନ୍ଧ୍ୟା ଆଳତି ହେଇଥିଲା। ସନ୍ଧ୍ୟା ଆଳତି ସରିବା ମାଙ୍କ ବହୁତ ଆଜି ଯେହେତୁ ମାଙ୍କ ଜନ୍ମଦିନ, ଆଜି ବହୁତ ଦୂର ଦୂରାନ୍ତରୁ ସମସ୍ତ ଭକ୍ତମାନେ ସବୁ ପିଲାମାନଙ୍କ ମଙ୍ଗଳ କାମନା କରିବା ପାଇଁ, ପିଲାଙ୍କର ସ୍ୱାମୀଙ୍କର ମଙ୍ଗଳ କାମନା କରିବା ପାଇଁ ବହୁତ ଦୂର ଦୂରାନ୍ତରୁ ମାଙ୍କ ପାଖକୁ ଆଶିଷ ଭିକ୍ଷା କରିବା ପାଇଁ ମାଙ୍କ ପାଖକୁ ଆସୁଛନ୍ତି। ଆଜି ମାଙ୍କ ଜନ୍ମଦିନ ଆଉ ମାଙ୍କ ରାଜା ରାଜେଶ୍ୱରୀ ବେଶ ହେଇଛି, ସେ ସମ୍ପର୍କରେ ଟିକେ ସୂଚନା ଦିଅନ୍ତୁ। ନିଶ୍ଚିନ୍ତ ଆଜି ମାଙ୍କର ମା ଶୁଣନ୍ତୁ, ମା ଗୋଟେ ଏମିତି ଲୋକ, ମା ସିଏ ମା ଏମିତି ଲୋକ, ମାକୁ ଯିଏ କାନି ପତେଇ ମାଗିଥାଏ ମାକୁ କେହି କାଲି ହାତରେ ଫେରି ଯାଇନାହାନ୍ତି କି ଫେରିବେ ନାହିଁ। ମାଙ୍କର ବାନା ବିଖ୍ୟାତ ଅନେକ ଦୂରରେ ଅଛନ୍ତି। ମାଙ୍କ ଆଦେଶ ଜଗନ୍ନାଥ ତିଆରି ହେଉଛନ୍ତି। ଆପଣ ଜାଣିଥିବେ ଏବେ 2015 ମସିହା ଏପ୍ରିଲ 3 ତାରିଖ ଗଲା, ମାଙ୍କର ଯୋଉ ପୁରୀର ଦୈତାପତି ମାନେ ମାଠୁ ଆଜ୍ଞାମାଳ ନେଇକିରି ମାଙ୍କ ଦାରୁ ସନ୍ଧାନ କରିବାକୁ ଯାଆନ୍ତି। ମା ହଉଛି ପରମ ବୈଷ୍ଣବୀ, ଜଗନ୍ନାଥଙ୍କର ମା ଇଏ, ଯିଏ ସୃଷ୍ଟିକର୍ତ୍ତା ବ୍ରହ୍ମା ବିଷ୍ଣୁ ମାଙ୍କ ପାଦ ତଳେ ଶିବ ଶକ୍ତି ମା ବସିଛନ୍ତି। ମାଙ୍କର ମା ବି ଆଜି ସମସ୍ତ ଭକ୍ତଙ୍କୁ ଦେଖିବା ପାଇଁ ଆକୁଳ ହଉଛି। ଦର୍ଶନ ନିମନ୍ତେ ଶ୍ରଦ୍ଧାଳୁ ଭକ୍ତମାନେ ଅନେକ ଦୂର ଦୂରାନ୍ତରୁ ଆସୁଛନ୍ତି। ରାତିରେ ଯୋଉ କାଳିକା ନୃତ୍ୟ, ସେ ସମ୍ପର୍କରେ ଟିକେ କୁହନ୍ତୁ। ନିଶ୍ଚିତ ମାଙ୍କର ଗୋଟେ ଶେଷ ରୂପ ଥାଏ କାଳିକା, କାଳିକା ନୃତ୍ୟ। ମା ଆବିର୍ଭାବ ହୁଅନ୍ତି ଯେ ମାଙ୍କର ଆମର ସବୁ ଅଛି ପରମ୍ପରା ଅଛି ଯେ ଆମର ଅଛନ୍ତି ଯେ ଖମାରାଇ ଅଛନ୍ତି, ତାଙ୍କୁ ମାଙ୍କର ନିର୍ଦ୍ଦେଶ ହୁଏ। ସେ ଦୀର୍ଘ ତାଙ୍କ ବାପା ଅଜା ମିନିମମ୍ 4-5 ପିରିୟଡ଼ କରି ଚାଲିଛନ୍ତି। ଆଜି ତାଙ୍କ ନାତି ଅଛନ୍ତି। ମା ଖମରାଇକି ମାଙ୍କର ଘଟ ଲାଗି ହୁଏ। ଲାଗି ସାରିଲା ପରେ ମାଙ୍କ କାଳିକା ନୃତ୍ୟ କରାଯାଏ। କାଳିକା ନୃତ୍ୟ ମାଙ୍କ ଅଲୌକିକ ଜିନିଷ ଆଜ୍ଞା, ଆପଣ ଜାଣିପାରିବେନି। ବିଶ୍ୱାସ ଭାବ ବିଶ୍ୱାସରେ ବନ୍ଧା ହେଇ ମା ମଙ୍ଗଳା ଡାକିଲେ ଓ କରିବ। ଯେତେ ଦୂର ଦୂରାନ୍ତ ଥାନ୍ତୁ ମାଙ୍କୁ ଗୋଟିଏ ପଦରେ ଅନ୍ତର ଖୋଲା କରି ଡାକିଦେବେ ମାକୁ, ମା ଡାକିଦେଲେ ଓ କରିବ। ସିଏ ମା ମଙ୍ଗଳା, ସିଏ ଜଗତ ଜନନୀ ମା। ସିଏ କିଏ ଚୈତ ମାସରେ ଦାଣ୍ଡରେ ପଣା ଦଉଛି, କିଏ ମାଙ୍କ ପାଖକୁ ନ ଆସିପାରିକି ଦାଣ୍ଡରେ ପଣା ଦଉଛି, କିଏ ମାଙ୍କ ପାଖକୁ ଆସିକିରି ମୋ ପିଲାମାନଙ୍କ ମଙ୍ଗଳ କର ମା, ମୋ ପିଲାମାନଙ୍କୁ ରକ୍ଷା କର, ସ୍ୱାମୀକି ରକ୍ଷା କର, ମୋ ବାପା ବୋଉଙ୍କୁ ରକ୍ଷା କର କରି ମାକୁ ଘଣ୍ଟ, ଶାଢୀ, ସୁନା ଚିତା ମାନସିକ କରୁଛି। ଇଏ ହଉଛି ମାନସିକ ଦେବୀ। ମାକୁ ଯିଏ ଯିଏ ମାନସିକ କରନ୍ତି ମାନସିକ ପୂର୍ଣ୍ଣ ହୁଏ ମାଙ୍କର। ସବୁ ଭକ୍ତମାନେ ଆଣିକି ଦାନ ଦିଅନ୍ତି। ଆଜି ମାଙ୍କର ରାଜେ ରାଜେଶ୍ୱରୀ ବେଶ ଦେଖିଲେ, ମାଙ୍କର ରୀତିନୀତି ସମ୍ପର୍କରେ ଜାଣିଲେ, କିନ୍ତୁ ମା ଅପୂର୍ବ, ମାର ଲୀଳା ଅପୂର୍ବ, ମାର ମହିମା ଅପୂର୍ବ। ଯିଏ ମାଗିଛି ସିଏ ପାଇଛି। ମା ମଙ୍ଗଳା କାହାକୁ ଖାଲି ହାତରେ ଫେରେଇନି, ତା ଜ୍ୱଳନ୍ତ ଉଦାହରଣ ଇଏ ଲୋକାରଣ୍ୟରୁ ଜଣାପଡୁଛି, ଶ୍ରଦ୍ଧାଳୁ ଭକ୍ତଙ୍କର ସମାବେଶରୁ ଜଣାପଡୁଛି।